ଭୁଲ ରକ୍ତ ନେଇଗଲା ଜୀବନ, ଚିକିତ୍ସାରେ ଅବହେଳା ଯୋଗୁଁ ଚାଲିଗଲା ଯୁବତୀଙ୍କ ଜୀବନ। ରାଉରକେଲା ସରକାରୀ ଡାକ୍ତରଖାନା ନାଁରେ ସାଂଘାତିକ ଅଭିଯୋଗ, ମେଡିକାଲରେ ଚାପା ଉତ୍ତେଜନା। ଏମିତି ଏକ ଖବର ରାଉରକେଲା ସରକାରୀ ଡାକ୍ତରଖାନାରୁ ଆସିଥିବା ବେଳେ ଏ ଖବର ସମସ୍ତଙ୍କୁ ଚକିତ କରିଛି। ଭୁଲ ରକ୍ତ ଦିଆଯିବା କାରଣରୁ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ପୁରା ଘଟଣା ଥିଲା କିଛି ଏମିତି। ରାଉରକେଲା କୁତ୍ରା ବ୍ଲକ ବୁଢ଼ାଖଟା ଅଞ୍ଚଳର ସରୋଜିନୀ କାକ ନାମକ ଯୁବତୀଙ୍କର ରକ୍ତହୀନତା ରୋଗ ହୋଇଥିଲା। ପ୍ରଥମେ ତାଙ୍କୁ କୁତ୍ରା ଡାକ୍ତରଖାନାରେ ଓ ପରେ କୁତ୍ରାରେ ରକ୍ତ ନେବା ପାଇଁ ସୁବିଧା ନଥିବାରୁ ତାଙ୍କୁ 10 ତାରିଖ ରାତିରେ ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସରୋଜିନୀଙ୍କର ବ୍ଲଡ୍ ଗ୍ରୁପ୍ ଓ ପଜିଟିଭ୍ ହୋଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ବି ପଜିଟିଭ୍ ବ୍ଲଡ୍ ଦେଇଥିଲେ। ପରିବାର ଲୋକଙ୍କ କହିବା ମୁତାବକ ବ୍ଲଡ୍ ଚଢ଼ିବା ପରେ ସରୋଜିନୀଙ୍କ ଦେହ ସୁସ୍ଥ ହେବା ପରିବର୍ତ୍ତେ ବିଗିଡ଼ି ଯାଇଥିଲା। ସେମାନେ ଯେତେ ନର୍ସକୁ ଡାକିଲେ ମଧ୍ୟ କେହି ଶୁଣିନଥିଲେ, ଯାହାଫଳରେ ସରୋଜିନୀଙ୍କର ମୃତ୍ୟୁ ଘଟିଛି। ଏଇଠି ଦିଆହେଇଛି ତାଙ୍କୁ ବି ପଜିଟିଭ୍ ଦିଆ ହେଇସାରିଲାଣି, ତାପରେ କେମିତି ହେବ ମାନେ ଅଲଗା ଅଲଗା ବ୍ଲଡ୍ ଦିଆହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ନର୍ସକୁ କହିଲି ଏଠି ଦିଦି ଥିଲେ କି ଦିଦି ଏଇଟା ତାର ତ ଓ ପଜିଟିଭ୍, ଏଇଟା ବି ପଜିଟିଭ୍ ଦିଆହେଇଛି, ଏଇଟା କେମିତି ହେବ? ତ ଦିଦି କହିଲେ କି ହଉ ଦେଖିବା, କିଛି କଥା ନାହିଁ ଦେଖିବା। ହେ ଦେଖିବା ମାନେ କ'ଣ? ତାପରେ ସେ ମାନେ କିଛି ସମୟ ଗଲା ପରେ ତାକୁ ତ ପୁରା ବହୁତ ଝାଳ, ପୁରା ଝାଳ ନାଳ ହେଇଗଲା, ପୁରା ଆଉ ପୁରା ଦୁର୍ବଳ ହେଇଗଲା। ତାର ମାନେ ଗୋଡ଼ ହାତ କିଛି ଚାଲିଲାନି, ପୁରା ଆଖି ସବୁ ପୁରା କେମିତି ହେଇଗଲା, ପୁରା ହଳଦିଆ ହଳଦିଆ ହେଇଗଲା। ତାକୁ ପୁଣି ଗଲି ଆଉ କହିଲି କି ସେ ଦିଦି ଏମିତି ଏମିତି ହେଉଛି, ସେ ଟିକେ ଦେଖିଦିଅନ୍ତୁ କ'ଣ ହେଉଛି, ଇଞ୍ଜେକ୍ସନ୍ ଗୋଟେ ଲାଗିବ ନା କ'ଣ, ମାନେ ଆହୁରି ବ୍ଲଡ଼୍ ଦେଲା ପରେ ଆହୁରି ମାନେ ତାର ଗୋଡ଼ ହାତ ପେନ୍ ହେଉଛି, ଏମିତି ସିରିୟସ୍ ଟାଇପ୍ର ହେଇଯାଉଛି। ତ ସେ କହିଲେ କି ହଉ ଦେଖିବା, ଆମର ବି କାମ ଅଛି, ଦେଖିବା ଯିବା, ତମେ ଚାଲ ମୁଁ ଯାଉଛି, ଏମିତି କହିକି ମାନେ ଅଧଘଣ୍ଟାରୁ ଏଭବ ଟାଇମ୍ ଲଗେଇଲେ କେହି ଆସିଲେନି। ସେ ବ୍ଲଡ଼୍ଟା ଦେଲା ବେଲେ ବି ସେ ବ୍ଲଡ଼୍ଟା ଏଣୁ ନେଲା ବେଲେ ସେ କାଣା କେମିତି ଦେଲେ ଆଉ ସେ ବ୍ଲଡ଼୍ଟା ଆଣିକିରି ଦେଲେ, ବ୍ଲଡ଼୍ଟା ଅଧା ଅଧି ଯେତେବେଳେ ହେଲା ପରିସ୍ରା ସେ ଗଲା, ପରିସ୍ରା ଗଲାବେଳେ ରକ୍ତ ଟିକେ ଗଲା ପରିସ୍ରା ସମୟ ହେଲେ ଆମେ ସେଟା କିଛି ଭାଲ ନଥିବ ବୋଲୁ, ଆଉ ସେଠୁ ଫେରେ ସେଠୁ ଆଣିକି ଦେଖିଲୁ ଯେତେବେଳେ ବ୍ଲଡ଼୍ଟା ସରି ଆସୁଥିଲା ସମୟରେ ତାର ଆଉ ଟିକେ ଟିକେ ବ୍ଲିଡ଼ିଂ ହେଲା, ଆଉ ଟିକେ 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 ବ୍ୟସ୍ତ ହେଲା, ଝାଲ ଫୁଟୁଛେ ବୋଲେ ଆମେ ଭାବିଲୁ ବୋଲେ ଯେନ୍ତା ଖାଲି ପେଟ ଥିଲେ ଲୋକଟା ଖାଇଦେଲେ ଭରପେଟ ଯେମିତି ଝାଲ ବି ବାହାରିଯାଏ ସେ ପ୍ରକାର ଭାଲ ହେଉଛେ। ଆଉ ଲାଷ୍ଟ ସମୟକେ ସେଟା ସେ ଏଇଟାକେ ସେ ଯେତେବେଳେ ଖୁବ୍ ନିହାତି କମଜୋର ହେଲା, ଜୀବନ ଛାଡ଼ିଯିବାରୁ ଆଗରୁ ଖୁବ୍ ପେନ୍ ହେଲା ବେଲେ ସେ ଅକ୍ସିଜେନ୍ଟା ନେଲେ, ଲଗେଇଦେଲେ ଗୋଟେ ପିଲାଟେ ଆଉ ସେଟା ପଲେଇ ଆସିଲେ। ସେ ଅକ୍ସିଜେନ୍ଟା ବି ସେ ଥରେ ଏନ୍ତା ରାପି ଦେଲା କେମିତି ଲଗା ହାତରେ ଆମେ ବି ଜାଣିନି। ସେ ଦିଦିକେ ଡାକ୍ଲା ବେଲେ ବି ସେ ଦିଦି ଆର କେହି ଶୁଣବାର ନାହିଁ। ଏଇଠି ତାଙ୍କର ଜୀବନ ହାରିକି ଯିବେ, ଏଠି ଜୀବନ ନେଇକରି ଯିବା ଭଳି ଆଉ ଦେଖାଯାଉନି। ଏଇଟା ମୋର ନିଜ ପାଇଁ ନୁହେଁ, ମୋ ଏତେ ଯେଉଁ ଅନୁଭୂତି ଦରକାର ପଡ଼ିଲେ ଆପଣ ବାକି ପେସେଣ୍ଟମାନଙ୍କୁ, ସେମାନେ ବି ଆମ ସହିତ ସେମାନେ ନିଜେ ପେସେଣ୍ଟ ହେଇକି ବି ସେମାନେ ବି ଅନୁରୋଧ କଲେ ଯେ ନେଇ ତାଙ୍କୁ ଟିକେ ଦେଖନ୍ତୁ, କିନ୍ତୁ କାହାରି କଥା ଶୁଣାଗଲାନି। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା ବ୍ଲଡ୍ ଦେବା ପୂର୍ବରୁ ସରୋଜିନୀଙ୍କ ବ୍ଲଡ୍ ପରୀକ୍ଷା କରାଯାଇଥିଲା ଆଉ ତାଙ୍କର ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ ବାହାରିଥିଲା, ତେଣୁ ସେମାନେ ତାଙ୍କୁ ବି ପଜିଟିଭ୍ର ହିଁ ବ୍ଲଡ୍ ଦେଇଛନ୍ତି। ସେପଟେ ମେଡିକାଲରେ ଟ୍ରିଟମେଣ୍ଟରେ ଅବହେଳା ପାଇଁ ସରୋଜିନୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ 5 ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ ଚାଲୁଛି ଆଉ ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି କହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ସରୋଜିନୀ କାକ। ଏକ ପେସେଣ୍ଟ ସିକିଲିଂ କ୍ରାଇସିସ୍ରେ ଭର୍ତ୍ତି ହୋଇଥିଲା 11:12:55 AM ରାତିରେ, ଆଉ ତାଙ୍କର ଅଭିଯୋଗ ଅଛି କି ବ୍ଲଡ଼୍ରେ ସେ ଡେଥ୍ କରିଯାଇଛି, କିନ୍ତୁ ଆମେ ତାର ତଦନ୍ତ କରୁଛୁ। ସିକିଲିଂ କ୍ରାଇସିସ୍ରେ ଥିଲା, ତାର ବ୍ଲଡ଼୍ ବି ଯାଇଥିଲା ୱାର୍ଡ଼କୁ ଲାଗିଥିଲା, ପ୍ରାୟ ସନ୍ଧ୍ୟାକୁ ସେ ଡେଥ୍ କରିଯାଇଛି 9:40। ତେଣୁ 12:55 ଆସିଲା ରାତିରେ 11 ତାରିଖର, ଆଉ 11 ତାରିଖ ସନ୍ଧ୍ୟାରେ ଏକା ସେ ଡେଥ୍ କରିଯାଇଛି। ତେଣୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ, 5 ଜଣିଆ ଟିମ୍, ଆମର ଡାଇରେକ୍ଟର, ସୁପରିନଟେଣ୍ଡେଣ୍ଟ, ଡେପୁଟି ସୁପରିନଟେଣ୍ଡେଣ୍ଟ, ମେଡ଼ିସିନ୍ ସ୍ପେଶାଲିଷ୍ଟ ଆଉ ଜଣେ ସ୍ପେଶାଲିଷ୍ଟଙ୍କୁ ନେଇକରି ଆମେ ତାକୁ ତଦନ୍ତ କରୁଛୁ। ତଦନ୍ତରେ ଯାହା ଯିଏ ଦୋଷୀ ସାବ୍ୟସ୍ତ ହେବ ତାର ଡିସିପ୍ଲିନାରି ଆକ୍ସନ ତାଙ୍କ ଏଗେନଷ୍ଟରେ ନିଆଯିବ। ପ୍ରଶ୍ନ ଉଠୁଛି, ସରୋଜିନୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଯଦି ପରିବାର ଲୋକଙ୍କ କହିବା ଅନୁଯାୟୀ ସରୋଜିନୀଙ୍କର ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ହୋଇଥାଏ ତାହେଲେ ବି ପଜିଟିଭ୍ ଗ୍ରୁପ୍ର ବ୍ଲଡ୍ ଦିଆଗଲା କେମିତି? ସରୋଜିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ କେହି ଡାକ୍ତର କିମ୍ବା ନର୍ସ ତତ୍କ୍ଷଣାତ୍ ଆସିନଥିଲେ କେମିତି? ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ହୋଇଥାଏ ଦୋଷ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।